ଗୁରୁବାର ରାତିରେ ଏକ ବିଶେଷ ସୂତ୍ରରୁ ଖବର ପାଇ ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ କୁଳିଓନା ଫରେଷ୍ଟର ଏକ ଟିମ୍ ନେଇ କାଠ ବୋଝେଇ ପିକଅପ୍କୁ ଜାମସଳା ନିକଟରେ ଜବତ କରିଥିଲେ। ଗାଡ଼ିଟି ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବାର ଜଣାପଡ଼ିଛି। ପିକଅପ୍ରୁ ବହୁ ମୂଲ୍ୟବାନ 269 କାଠ ପଟା ଥିବାର ପ୍ରକାଶ କରିଛି ବନ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 40,000 ଟଙ୍କା ହେବ ବୋଲି ବନ ବିଭାଗ କହିଛି। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିମ୍।